सृष्टि आदरणीय प्रेरणादायी माँ भारत माता विसर्जन माँ सरस्वती फेब्रुआरी 14 तारीख पितृमातृ पूजन दिवस सर्वत्र शिक्षानुष्ठान मानक पालन कर पालन कर सुरभि कहूछि किए आसीछि फूल फुटिछि सुरभि कहूछि किए आसीछि शंख हुलाहुली शुभ लगନରେ शंख हुलाहुली शुभ लगନରେ रहे आम रणाम स्वागतम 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 स्वागतम
ଆମେ ସମସ୍ତେ ହାତ ଯୋଡ଼ିକି ମା ବାପାଙ୍କ ସାମ୍ନାରେ ବସିବା। କେବଳ ହାତ ଯୋଡ଼ିକି ବସିବା। ଗଂ ଗଣପତୟେ ନମଃ। ଓಂ ଶ୍ରୀ ସରସ୍ୱତ୍यै ନମଃ। ଓಂ ଶ୍ରୀ ଆଜିର ଏହି ଶୁଭ ଦିବସରେ ଆମେ ସମସ୍ତେ ମିଳିତ ଭାବରେ ପ୍ରଥମେ ଅନ୍ତର ମଧ୍ୟରେ ନିଜର ଇଷ୍ଟ ଦେବଙ୍କୁ ପ୍ରଣାମ କରିବା ଏବଂ ଏହି ଯେ ବିଘ୍ନହର୍ତ୍ତା ଅଟନ୍ତି महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ଏବେ ମାତା ସରସ୍ୱତୀଙ୍କର ବନ୍ଦନା କରିବା। या कुन्देन्दु तुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करा प्रभृतिभिर्देवैः सदा वन्दिता। सा मां पातु सरस्वती भगवती निःशेषजाड्यपहा। ଯେଉଁ ସମର୍ଥ ସଦ୍ଗୁରୁଦେବଙ୍କୁ ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମଧ୍ୟ ଆଦରପୂର୍ବକ ପୂଜନ କରୁଥିଲେ, ସେହି ବ୍ରହ୍ମ ସ୍ୱରୂପ ସଦ୍ଗୁରୁଦେବଙ୍କୁ ପ୍ରାର୍ଥନା କରିବା ଏବଂ ସଂକଳ୍ପ କରିବା କି ଆମେ ମଧ୍ୟ ଆମ ଗୁରୁଜନମାନଙ୍କୁ ଆଦର କରି ମହାନ ହେବା। गुरुर्ब्रह्मा गुरुर्विष्णु गुरुर्देवो महेश्वरः गुरुर्साक्षात् परब्रह्मा तस्मै श्रीगुरवे नमः। ध्यानमूलं गुरोर्मूर्तिः पूजामूलं गुरोपदम् मन्त्रमूलं गुरोर्वाक्यम् मोक्षमूलं गुरोकृपा। त्वमेव माता त्वमेव बन्धुश्च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव त्वमेव सर्वं मम देव देव। ଯେଉଁ ମାତା ପିତାଙ୍କ ପୂଜନ କରି ଭଗବାନ ଶ୍ରୀ ଗଣେଶ ସର୍ବଦେବଙ୍କ ମଧ୍ୟରେ ଅଗ୍ରପୂଜନୀୟ ହୋଇଛନ୍ତି, ସେହି ଶିବ ଶକ୍ତି ସ୍ୱରୂପ ମାତା ପିତାଙ୍କ ମହିମା ଅପାର ଅଟେ। माता गुरुतरा भूमेः खात्पितो च तरस्तथा। ଅର୍ଥାତ୍ ମା ପୃଥିବୀଠାରୁ ମହିୟସୀ ଓ ପିତା ଆକାଶଠାରୁ ମଧ୍ୟ ଉଚ୍ଚତର ଏବଂ ଶ୍ରେଷ୍ଠ ଅଟନ୍ତି। यन्माता पितरो वृत्तं तनये कुरुतः सदा न सुप्रतीकरं तत्तु मात्रा पित्रा च यत्कृतम्। ଅର୍ଥାତ୍ ମାତା ଏବଂ ପିତା
ସନ୍ତାନ ପ୍ରତି ସର୍ବଦା ଯେଉଁ ସ୍ନେହପୂର୍ଣ୍ଣ ବ୍ୟବହାର କରନ୍ତି, ଉପକାର କରନ୍ତି, ସେହି ଋଣ କେବେ ମଧ୍ୟ ପରିଶୋଧ କରାଯାଇ ନପାରେ। ଯାହାଙ୍କ ପବିତ୍ର ପ୍ରେରଣାରେ ଆଜି ଆମେ ସମସ୍ତେ ଏଠାରେ ଆମେ ମଧ୍ୟ ନିଜ ମାତା ପିତା ଏବଂ ଗୁରୁଜନମାନଙ୍କୁ ପୂଜନ କରି ଆମ ଜୀବନ ଧନ୍ୟ କରିବା। पूजन करो मैं माता पिता का, पूजन करो मैं माता पिता का, संस्कृति गुरुवर के संकेत पे चलकर जीवन सफल बनाओ मैं, गुरुवर के संकेत पे चलकर जीवन सफल बनाओ मैं। पूजन करूं मैं माता पिता का, निज संस्कृति विधान में, गुरुवर के संकेत पे चलकर जीवन सफल बनाओ मैं। शीश झुकाऊं तेरे लगाऊं, शीश झुकाऊं तेरे लगाऊं, आपका आशीष पाऊं मैं, तन मन अर्पित करूं जीवन मेरा, तन मन अर्पित जीवन मेरा चरणों में ही लगाऊं मैं। पूजन करूं मैं माता पिता का, निज संस्कृति अपनाऊं मैं, गुरुवर के संकेत पे चलकर जीवन सफल बनाऊं मैं। बहुत रात तक पैर दबाते, भरे कंठ पे तू आशीष गाते, पुत्र तुम्हारा जगत में सदा रहेगा नाम, लोगों के तुमसे सदा पूर्ण होंगे काम। ତେଣୁ ଆମେ ମଧ୍ୟ ସଂକଳ୍ପ କରିବା କି ନିଜ ମାତା ପିତା ଓ ଗୁରୁଜନଙ୍କୁ ପ୍ରତିଦିନ ପ୍ରଣାମ କରିବା ଏବଂ ତାଙ୍କର ଆଜ୍ଞା ପାଳନ କରିବା। मातृदेवो भव, पितृदेवो भव, आचार्य देवो भव। ବର୍ତ୍ତମାନ ସମସ୍ତ ସନ୍ତାନମାନେ ନିଜ ନିଜ ମାତା ପିତା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। आंटू मारिकी ଏବେ ସମସ୍ତେ ଆଣ୍ଠେଇକି ନମସ୍କାର କରିବା। ମା ମାନେ ଗୋଟେ ଛୁଆମାନଙ୍କ ମୁଣ୍ଡରେ ହାତ ଲଗେଇବା, ଆଣ୍ଠେଇକି ରହିବା ସମସ୍ତେ। ସମସ୍ତେ ଆଣ୍ଠେଇକି ରହିବା, ମୁଣ୍ଡ ଭୂମିରେ ଲଗେଇକି ରହିବା ସମସ୍ତେ, ସେମିତି ରହିବା। आयुर्विद्याय शोभलम्। ପ୍ରତିଦିନ ଗୁରୁଜନମାନଙ୍କ ସେବା ଏବଂ ତାଙ୍କୁ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ। ସନ୍ତାନମାନେ ନିଜ ମାତା ପିତାଙ୍କୁ ଆଲିଙ୍ଗନ କରନ୍ତୁ ଏବଂ ତାଙ୍କଠାରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ ଏବେ ପିଲାମାନେ ଧୀରେ ଧୀରେ ଉଠିବା। ମା ମାନେ ସବୁ ପିଲାମାନଙ୍କୁ ମଧ୍ୟ ନିଜ ସନ୍ତାନମାନଙ୍କୁ କୋଳାଗ୍ରତ କରି ସେମାନଙ୍କ ମଧ୍ୟରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ। ଏହା ହିଁ ହେଉଛି ବାସ୍ତବ ପ୍ରେମ ଦିବସ, ମାତୃ ପିତୃ ପୂଜନ ଦିବସ।
ପୂର୍ବକ ଚାହିଁ ଏହି ପବିତ୍ର ସଂକଳ୍ପ କରନ୍ତୁ। ଏବେ ଧୀରେ ଧୀରେ ମାଙ୍କ ସାମ୍ନାକୁ ବାପାଙ୍କ ସାମ୍ନାକୁ ଯିବା। ହାତ ଯୋଡ଼ିକି ବାପା ମାଙ୍କ ମୁଖ ଦର୍ଶନ କରିବା। ପୁରା ସାମ୍ନାରେ ରହିକି ମାଙ୍କ ମୁଖକୁ ବାପାଙ୍କ ମୁଖକୁ ଅନେଇକି ରହିବା। ହାତ ଯୋଡ଼ିବା ଏବଂ ବାପା ମାଙ୍କୁ ଅନେଇକି ରହିବା। ପୁରା ବାପା ମାଙ୍କ ଆଖିକୁ ଅନେଇବା ଭକ୍ତିର ସହିତ ପୁରା। ଯିବି ପଛେ ସାଭିକୁ ମୁଁ ଭୁଲିବିନି ମା ବାପାଙ୍କୁ ଭୁଲିବିନି କେବେ
ବର୍ତ୍ତମାନ ମାତା ପିତା ନିଜର ସନ୍ତାନମାନଙ୍କ ମଥାରେ ହାତ ରଖନ୍ତୁ ତଥା ପୂଜ୍ୟ ବାପୁଜୀଙ୍କ ଆଶୀର୍ବାଦର ସଂକଳ୍ପ ସହିତ ମାତା ପିତା ମଧ୍ୟ ନିଜର ସଂକଳ୍ପ ମିଶାଇ ସନ୍ତାନମାନଙ୍କୁ ଶୁଭାଶିଷ ପ୍ରଦାନ କରନ୍ତୁ। ओम स्वस्त्यस्तु ते कुशलमस्तु चिरायुरास्तु। आप स्वस्थ हैं, ये वैदिक आशीर्वाद मिल रहा है। कुशल रहे, आप दीर्घजीवी रहे। उधर वालों का भी लो के मेरा ऐश्वर्यमस्तु बलमस्तु रिपुक्षयोस्तु। आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे पुत्र पौत्र प्रपौत्र में हरि की भक्ति बनी रहे। वंशे सदैव भवतां हरिभक्तिरस्तु। मंत्रार्था सफला सन्तु पूर्णा सन्तु मनोरथा। शत्रूणां वृत्तिनाशस्तु मित्राणाम् उदयस्तव। ऋग्वेदो यजुर्वेदो सामवेदो अथर्वण। गुरुवाक्यं सदा सत्यं नश्यन्ति तव शत्रवः। आपके सारे विघ्न बाधाएं दुख नाश हो, वैदिक पाठ का फल मिले, गुरु की कृपा कुल खानदान पर बरसती रहे। ପୂଜ୍ୟ ବାପୁଜୀ ଆମ ସମସ୍ତ ଭାରତବାସୀଙ୍କୁ ଭାଲେଣ୍ଟାଇନ୍ ଡେ ନାମରେ ଛାତ୍ର ଏବଂ ଯୁବକ ଯୁବତୀଙ୍କ ଓଜ୍ ତେଜ୍ର ନାଶ କରୁଥିବା ଏହି ଦିନକୁ ବହିଷ୍କାର କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ଭାବରେ ନୁହେଁ ମାତୃ ପିତୃ ପୂଜନ ଦିବସ ରୂପେ ପାଳନ କରିବା ପାଇଁ ଏକ ନୂତନ ପଦକ୍ଷେପ ନେଇଛନ୍ତି, ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏବେ ଆମେ ସମସ୍ତେ ପୂଜ୍ୟ ଶ୍ରୀଙ୍କ ଜ୍ଞାନଯୁକ୍ତ ଅମୃତ ବାଣୀର ରସ ଆସ୍ୱାଦନ କରିବା, ପ୍ରସାଦ ଖୁଆଇବେ ଓ ନିଜର ଗଳାର ଫୁଲମାଳ ପିନ୍ଧାଇବେ।
ଆଉ ଥୋ